ଜଗନ୍ନାଥ ସାଙ୍ଗମାନେ ଦେଖିପାରୁଥିବେ ଏ ଭଉଣୀ ଜଣକ କେତେ ବଢ଼ିଆ କାମ କରୁଛନ୍ତି। ଛୋଟ ଛୋଟ ପଶୁମାନଙ୍କର କାହାର କୁକୁର ଗୋଡ଼ ଭାଙ୍ଗି ଯାଇଛି, କାହାର ଅଣ୍ଟା ଭାଙ୍ଗି ଯାଇଛି, କିଏ ଆଖି କଣା ହେଇଯାଇଛି, କିଏ ଗରମ ପାଣି ପକେଇ ଦେଇଛନ୍ତି, କିଏ କ'ଣ କରିଦେଇଛନ୍ତି। ଧନ୍ୟବାଦ ଦେବାକୁ ପଡ଼ିବ। ଭଉଣୀ ଆସିକି ସେ ତାଙ୍କର ସେବା କରୁଛନ୍ତି। ଯାହା ହଉ ସେ ପଶୁପକ୍ଷୀ ମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କୁ ଯାଇକି ମାନେ ଆଦର କରୁଛନ୍ତି। ସେ ଜାଣିଛନ୍ତି ଇଏ ତାଙ୍କର ସେବା କରୁଛନ୍ତି, ଏକ ଭଲ କରୁଛନ୍ତି, ସେ ସେଇଥିପାଇଁ ଯାଉଛନ୍ତି। କେତେ ବଢ଼ିଆ ଲାଗୁଛି। ଯାହା ହଉ ଭଗବାନ ଭଲ ରଖନ୍ତି ଏ ଭଉଣୀ ଜଣକ। ଏ ଭଉଣୀଙ୍କ ପାଇଁ ଏଇ ଯେଉଁ ସବୁ ଇଞ୍ଜର୍ଡ ହେଇଛନ୍ତି ସେମାନେ ଭଲ କରୁଛନ୍ତି। ଯାହା ହଉ ଜୟ ଜଗନ୍ନାଥ। ସାଙ୍ଗମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନେ ଲାଇକ୍ କରିବେ, ଆପଣମାନେ ଫଲୋ କରିବେ, ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ନିଶ୍ଚିତ ସେୟାର କରିବେ। କମେଣ୍ଟରେ ମୋତେ ଜଣାଇବେ ମୁଁ ଠିକ୍ କହିଛି କି ନା ଭୁଲ କହିଛି। ଏ ଭଉଣୀ ଜଣେ ଭୁଲ କିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ରାଧେ ଶ୍ୟାମ।